କେଉଁ ପଶୁର କ୍ଷୀର ଗୋଲାପୀ? ଅପସନ୍ ଏ ଜଳହସ୍ତୀ, ଅପସନ୍ ବି ଓଟ, ଅପସନ୍ ସି ଗଧ, ଅପସନ୍ ଡି ସ୍ଥଳହସ୍ତୀ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ଅପସନ୍ ଏ ଜଳହସ୍ତୀ। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ। ପୃଥିବୀ କେଉଁଠାରେ ଶେଷ ହୋଇଛି? ଅପସନ୍ ଏ ଆମେରିକା, ଅପସନ୍ ବି ଜାପାନ, ଅପସନ୍ ସି ପ୍ୟାରିସ୍, ଅପସନ୍ ଡି ସସେକ୍ସ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ଅପସନ୍ ଡି ସସେକ୍ସ। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ। କେଉଁ ମାଛ ସପ୍ତାହରେ ତା'ର ଦାନ୍ତ ବଦଳାଇଥାଏ? ଅପସନ୍ ଏ ତିମି ମାଛ, ଅପସନ୍ ବି ସିଲ୍ ମାଛ, ଅପସନ୍ ସି ମଗର ମାଛ, ଅପସନ୍ ଡି ଶାର୍କ ମାଛ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ଅପସନ୍ ଡି ଶାର୍କ ମାଛ। ପରବର୍ତ୍ତୀ ପ୍ରଶ୍ନ। ଖୁଦୁରୁକୁଣି ଓଷାର ଅନ୍ୟ ନାମ କ'ଣ? ଅପସନ୍ ଏ ଖୁଦ ଓଷା, ଅପସନ୍ ବି ମଙ୍ଗଳା ଓଷା, ଅପସନ୍ ସି ଭାଲୁକୁଣି ଓଷା, ଅପସନ୍ ଡି ଭୋଦୁଅ ଓଷା। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ଅପସନ୍ ସି ଭାଲୁକୁଣି ଓଷା। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ। କେଉଁ ରାଜ୍ୟକୁ ଭାରତର ହୃଦୟ କୁହାଯାଏ? ଅପସନ୍ ଏ ଦିଲ୍ଲୀ, ଅପସନ୍ ବି ମଧ୍ୟପ୍ରଦେଶ, ଅପସନ୍ ସି ଉତ୍ତରପ୍ରଦେଶ, ଅପସନ୍ ଡି କେରଳ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ଅପସନ୍ ବି ମଧ୍ୟପ୍ରଦେଶ। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ବିଜ୍ଞାନ ସହର କେଉଁଠି? ଅପସନ୍ ଏ ବାଲେଶ୍ୱର, ଅପସନ୍ ବି ଭୁବନେଶ୍ୱର, ଅପସନ୍ ସି କଟକ, ଅପସନ୍ ଡି ପୁରୀ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ଅପସନ୍ ଏ ବାଲେଶ୍ୱର। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ। ତିମି ମାଛ କେତେ ଦିନ ପର୍ଯ୍ୟନ୍ତ ଗର୍ଭଧାରଣ କରେ? ଅପସନ୍ ଏ 330 ଦିନ, ଅପସନ୍ ବି 280 ଦିନ, ଅପସନ୍ ସି 140 ଦିନ, ଅପସନ୍ ଡି 150 ଦିନ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ଅପସନ୍ ଏ 330 ଦିନ। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ। ଦୁନିଆରେ କେଉଁଠାରେ ବେଶୀ ଭୂମିକମ୍ପ ହୋଇଥାଏ? ଅପସନ୍ ଏ କାନାଡ଼ା, ଅପସନ୍ ବି ଆଫ୍ରିକା, ଅପସନ୍ ସି ଜାପାନ, ଅପସନ୍ ଡି ଭାରତ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ଅପସନ୍ ବି ଆଫ୍ରିକା। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ। ଝିଅଙ୍କର ରାତାରାତି କ'ଣ ବଢ଼ିଯାଏ? ଏହାର ଉତ୍ତର ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ଆଇବ୍ରୋ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।